ପାଇଖାନା ନିର୍ମାଣରେ ମହା ଘୋଟାଲା ଥିଲାବାଲାଙ୍କୁ ମିଳୁଛି ନଥିଲାବାଲାଙ୍କୁ ନାହିଁ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଏଥିପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ 12,000 ଲେଖାଏଁ ଅନୁଦାନ ମିଳୁଥିବା ବେଳେ ଯୋଜନା ଏବେ ବାଟବଣା ପ୍ରକୃତ ହିତାଧିକାରୀ ଗୋଟିଏ ବି ପାଉନଥିବା ବେଳେ ଗୋଟିଏ ଗୋଟିଏ ପରିବାର ନାଁରେ 8 ଶୌଚାଳୟ ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତରୁ ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ କିଭଳି ଜଣଙ୍କ ନାଁରେ ଏକାଧିକ ଯୋଜନା ହଡପ କରାଯାଉଛି ଆଉ ଏଥିରେ ସହଯୋଗ କରୁଛନ୍ତି ଶାସକ ଦଳର ପ୍ରଭାବଶାଳୀ ବ୍ୟକ୍ତି ଅନ୍ୟପଟେ ଯେଉଁ କିଛି ହିତାଧିକାରୀଙ୍କୁ ଯୋଜନା ମିଳିଛି ସେଠାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି ଅଧା ପନ୍ତରିଆ ଭାବରେ କାମ ଛାଡ଼ିଯାଇଛି ଠିକାଦାର କେଉଁଠି ସିଟ୍ ଉଡ଼ିଯାଇଛି ତ କେଉଁଠି କେବଳ ପ୍ୟାନ୍ ବସାଇ ଠିକାଦାର ଛୁଟ ଯେଉଁମାନଙ୍କୁ କଣ୍ଟ୍ରାକ୍ଟ ବିଶେଷରେ କାମ ଦିଆଯାଇଛି ସରକାର ଦେଉଛି 12,000 ଟଙ୍କା କଣ୍ଟ୍ରାକ୍ଟ ବିଶେଷରେ ଦିଆଯାଇଛି ଯେ କଣ୍ଟ୍ରାକ୍ଟ ବିଶେଷ କଣ୍ଟ୍ରାକ୍ଟ ଯେଉଁ ପ୍ରକାର ଲାଟ୍ରିନ୍ କରିଛି କାହାର କାନ୍ଥ ନାହିଁ କାହାର ଆଜବେଷ୍ଟ ନାହିଁ କାହାର ଟାଙ୍କି ନାହିଁ କାହାର ଦୀପଟୁ ଖୋଳା ହେଇକିରି ତା'ର ଇଟାରେ ଗଡ଼ା ହେଇଛି ଗୋଟାଏ ନନ୍ଦ ବି ନାହିଁ ଆଉ କ'ଣ ଏଇ ପ୍ରକାର କଣ୍ଟ୍ରାକ୍ଟ କରିକିରି ଏଇ ପ୍ରକାର ପାଇଖାନା ଯାଇ ଲାଟ୍ରିନ୍ କରିକି ଯାଇଛି କିନ୍ତୁ ସରକାର ଦେଇଛି 12,000 ଟଙ୍କା ଆଉ ଆମେ ବି ପାଇଖାନା ପାଇଁ ବର୍ତ୍ତମାନ କହୁଛୁ ଆମେ ପାଇଖାନା କରିବା ପାଇଁ ଆମେ ଲାଗିଲାଣି କିନ୍ତୁ ଆମେ ଦୌଡ଼ି ଦୌଡ଼ିକି ଆମେ ବି ହାରାସମେଣ୍ଟ ଯେ ଆମ ପାଇଁ ନାହିଁ ଲୋକଙ୍କର କାହାର 9 ହେଇଛି କାହାର 4 ହେଇଛି କାହାର ପୁଅ ବାହା ହେଇନି କାହାର ବାପ ମରିଯାଇଛି ସିଏ ବି ଲାଟ୍ରିନ୍ ତାଙ୍କ ନାଁରେ ପଡ଼ିଛି ନନ୍ଦ ଦେଇନାହାନ୍ତି ଇଟା ହେଇଛି ଏତିକି ଏତିକି ଗାଢ଼ା ହେଇଛି ଇଟାରେ ଦେଇଛନ୍ତି ଆଉ ଏଇଠି ପାଣିକୁଣ୍ଡ ହେଇଛି ଆଉ ପାଣିକୁଣ୍ଡର ଅବସ୍ଥା କିଛି ନାହିଁ ସେତେ ପାଣି କେତିକି ରହିବ ଯେ କି ଯେତିକି ଇଟା ଦେବା କଥା ସେତିକି ଦେଇନାହାନ୍ତି ଆଉ ନିଅଣ୍ଟ କରିକି ସବୁ ଦେଇଛନ୍ତି ଆଉ ଖାଇଗଲେ ଶୌଚାଳୟ ଟଙ୍କା ଆଉ ପଚାରିବାରୁ ଚିହିଁକି ଉଠିଲେ ଡେଲାଙ୍ଗ ବିଡ଼ିଓ ଶାସକ ଦଳର କ୍ଷମତାଶାଳୀ ବ୍ୟକ୍ତିଙ୍କ ପ୍ରଭାବରେ ବଳିଆନ ହୋଇ ଉଠିଛନ୍ତି ବାବୁ ଆଉ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ କରୁଛନ୍ତି ଉଦ୍ୟମ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଗୋଟେପଟେ ଅର୍ଗସ ହାତରେ ଲାଗିଥିବା ଦସ୍ତାବିଜ ଭିନ୍ନ କଥା ବୟାନ କରୁଥିବା ବେଳେ କାହିଁକି ଚିହିଁକି ଉଠୁଛନ୍ତି ସରକାରୀ ବାବୁ ତାହାକୁ ନେଇ ଉଠିଛି ପ୍ରଶ୍ନ ଅସୁବିଧା କ'ଣ ମୋର ଲାଟିନି ନାହିଁ ଘର ନାହିଁ ଘର ଭାଙ୍ଗିକିରି ପଡ଼ିଛି ମୋତେ କହିଲେ ଟଙ୍କା ଦେବେ ବୋଲି ମୋର ଆଇଥିଲା ସିଭିଲିୟର ମୋର କାଟିକିରି ଯାହାଙ୍କର ପକ୍କା ସେମାନେ ଟଙ୍କା 10,000 ଲେଖା ଆରାଇକି ଆକୁ ଦେଇକିରି ତହସିଲଦାରକୁ ସେମାନେ ମାଆ ପୁଅ ସବୁ କରିକିରି ଆଇଲେ ମୋର କିଛି ନାହିଁ ମୁଁ କେଉଁ ଅବସ୍ଥାରେ ପଡ଼ିଛି କୋଠବାଲା ମୋତେ ଘର ଖଣ୍ଡେ ଦେଇଛନ୍ତି ବୋଲି ଜାଗା ଖଣ୍ଡେ ମୁଁ ଏଇ କୁଡ଼ିଆ କରିକିରି ଏଇ ଜାଗାରେ ରହିଛି ବାଡ଼ୁଅ ପୁଅ ନେଇଛି ବାଡ଼ୁଅ ଝୁଅ ନେଇଛି ବାଡ଼ୁଅ ତାଙ୍କର ତ ପିଲାଠୁ ପିସିକା ଯାଙ୍କ 7 ନେଇଛନ୍ତି ଆଉ ତେଣୁ ମୋର 7 ପରିବାର କିନ୍ତୁ ଗୋଟାଏ ଲାଟିନି ମୋର ନାହିଁ ଲୋକଙ୍କର 9-10 ଲେଖା ଲାଟ୍ରିନ୍ ବାଡ଼ୁଅ ପୁଅ ଝିଅଙ୍କର ବି ଲାଟ୍ରିନ୍ ନେଇକି ରଖନ୍ତି ବାପା ମାଆ ମରିଯାଇଛନ୍ତି ତାଙ୍କର ବି ଲାଟ୍ରିନ୍ ହେଇଛି କିନ୍ତୁ ମୋର 7 ପରିବାର ମୋର କିଛି ନାହିଁ ସରପଞ୍ଚ ତ ପରମଞ୍ଚ ସବୁ ଜାଣୁଛି ଆଉ ସବୁ ଜାଣୁଛି ତା ବି ମୋର 7 ଲାଟ୍ରିନ୍ ଆଗ ଦରକାର ନା ଆଉ ଦୁର୍ନୀତିର ମହାଖୁଲାସା କାର୍ଯ୍ୟାନୁଷ୍ଠାନ ବଦଳରେ ହାତ ବାନ୍ଧି ବସିଛନ୍ତି ବିଡିଓ ଅନ୍ୟପଟେ ଯୋଜନାରୁ ବଞ୍ଚିତ ହିତାଧିକାରୀ ତଦନ୍ତ ଦାବି କରିଛନ୍ତି ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ ଦ ଅର୍ଗସ୍ ଟଟିଙ୍ଗ